ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକର ନୁପୁରସିଂହା ଗ୍ରାମରେ ଆରାଧ୍ୟ ଦେବତା ବାବା କାଶୀ ବିଶ୍ୱେଶ୍ୱରଙ୍କ ନାମରେ ସଫେଇ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ଭାରତ ଭୂଷଣ ଦାସଙ୍କ ନେତୃତ୍ୱରେ ଗ୍ରାମର ସମସ୍ତ ଯୁବପିଢ଼ି ଏହି ଅଭିଯାନରେ ସାମିଲ ହୋଇ କାଶୀ ବିଶ୍ୱେଶ୍ୱର ମନ୍ଦିରଠାରୁ ଆରମ୍ଭ କରି ଗାଁ ସାରା ରାସ୍ତାଘାଟ ସଫେଇ କରିଥିଲେ। ପ୍ରଥମେ ନିଜ ଗାଁ, ପରେ ନିଜ ପଞ୍ଚାୟତରେ ଥିବା ସମସ୍ତ ଗାଁରେ ଏହି ଅଭିଯାନ କାର୍ଯ୍ୟକ୍ରମ କରିବାର ଲକ୍ଷ୍ୟ ରଖିଥିବା କହିଛନ୍ତି ଗ୍ରାମବାସୀ। ତାର ଉଦ୍ଦେଶ୍ୟ ଚାଲିଛି ସବୁ ଗାଁ ମାନଙ୍କେ ପରିମଳ ରଖବା ଲାଗି ଆମେ ଆମର ଗାଁରୁ ଆଜି ଆମର ଗାଁରେ ସମସ୍ତେ ବାହାରିକରି ଆମ ନିଜର ଗାଁକେ ସଫା କରିଛୁଁ। ଏନ୍ତା ଏନ୍ତା ସବୁ ଆମର ପଞ୍ଚାୟତକୁ ଯିମୁ, ଆମେ ପ୍ରତ୍ୟେକ ଗାଁ ମାନଙ୍କୁ ସଫା କରମୁ। କିନ୍ତୁ ଏନ୍କେ ଆମେ ବାର୍ତ୍ତା ଦେବା ଲାଗି ଚାହୁଁଛୁ ଯେ ଏନ୍ତା ସମସ୍ତେ ଚାହିଁଲେ ଦୁଇ ଚାରି ଦିନ ଭିତରେ ହିଁ ଆମର ଓଡ଼ିଶା, ଆମର ଦେଶ, ଆମର ଭାରତ ସବୁ ସଫା ହେଇପାର୍ବା। ଏମାନଙ୍କ ଏଭଳି ମହତ୍ ଉଦ୍ଦେଶ୍ୟ ଓ ଚିନ୍ତାଧାରା ନିଶ୍ଚିତ ଭାବରେ ପ୍ରଶଂସନୀୟ। ସୋନପୁର ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ରିପୋର୍ଟ, ତ୍ରିରଙ୍ଗା ଟିଭି।